ନମସ୍କାର, ମୁଁ ଆଲୋକ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମ ଗାଁରେ ବର୍ତ୍ତମାନ ଚାଲିଛି ଯେଉଁ ବାଲୁକେଶ୍ୱର ମନ୍ଦିର ରହିଥିଲା, ତ ସେଠି ହନୁମାନଙ୍କର ମୂର୍ତ୍ତି ରହିଛି। ତ ସେ ହନୁମାନଙ୍କ ମୂର୍ତ୍ତି ଯେଉଁ ତଳ ରହିଥିଲା, ତାକୁ ଆଜି ମେଜିଆ କରାଯାଉଛି, ସିମେଣ୍ଟ ପକାଯାଉଛି। ତ ଚାଲନ୍ତୁ ଦେଖିବା। ଏପଟେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଲା ସମସ୍ତେ ପୁରା କାମରେ ଲାଗିଛନ୍ତି। ଯେହେତୁ ପୂର୍ବ ଦିନରୁ ସମସ୍ତଙ୍କୁ ଗାଁରେ ପୁରା କୁହାଯାଇଥିଲା ଯେ ସମସ୍ତେ ଆସିକି ଠାକୁରଙ୍କ କାମରେ ସହଯୋଗ କରିବା ପାଇଁ। ଯାହା ହଉ, ପ୍ରାୟତଃ ଲୋକ ଆସିଛନ୍ତି ଆଉ ଅଳ୍ପ କିଛି ଲୋକ ଯେହେତୁ କାର୍ଯ୍ୟ ବ୍ୟସ୍ତତା ହେତୁ ଆସିପାରୁନାହାନ୍ତି। କିନ୍ତୁ ଯେତିକି ବି ପିଲାମାନେ ଆସିଛନ୍ତି, ସ୍ୱ ଇଚ୍ଛାରେ ସମସ୍ତେ ହସ ଖୁସିର ସହିତ ସହଯୋଗ କରିଚାଲିଛନ୍ତି। କାରଣ ଏ ମନ୍ଦିର ବହୁତ ପୂର୍ବରୁ ପୁରାତନ ମନ୍ଦିର ରହିଛି, ଶିବଙ୍କର ମନ୍ଦିର। କିନ୍ତୁ ତା ପାର୍ଶ୍ୱରେ ଯେଉଁ ହନୁମାନଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏବେ କିଛି ଲୋକଙ୍କ ପ୍ରଚେଷ୍ଟା, ଗ୍ରାମବାସୀଙ୍କ ମିଳିତ ସହଯୋଗରେ ତାକୁ ନିର୍ମାଣ କରାଯାଉଛି। ବର୍ତ୍ତମାନ ଧୀରେ ଧୀରେ କାମ ଆଗେଇଛି। ମୂର୍ତ୍ତି ଦୀର୍ଘ ଏକ ବର୍ଷ ହେଲା ପ୍ରସ୍ତୁତ ଚାଲିଥିଲା, ତ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଏବେ ଯେଉଁ ତଳ ମେଜିଆ ରହିଛି, ତ ସେଠି ମାର୍ବଲ ପଡ଼ିବ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏପଟେ ବର୍ତ୍ତମାନ ଆମର ବାଲି ଆସିକି ପହଞ୍ଚିଗଲା। ଏଠି ସମୀର ବାବୁ ବର୍ତ୍ତମାନ ବାଲି ଟ୍ରାକ୍ଟର ଉପରେ ଆଣିକି ଖାଲି କରୁଛନ୍ତି। ପିଲାମାନେ ସମସ୍ତେ, ଯାହା ହଉ, ଯୁବକମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଏବେ ଆପଣ ଯେମିତି ଏସବୁ ଜାଗା ଗୁଡ଼ାକ କ୍ଲିନ୍ ଆଉ ଏତେ ସଫାସୁତୁରା ଦେଖୁଛନ୍ତି, ଏସବୁ ଆଗରୁ ନଥିଲା। ଆମ ପିଲାବେଳେ ଆମେ ଦେଖିଛୁ, ଏସବୁ ପୁରା ଜଙ୍ଗଲ ଭର୍ତ୍ତି ହେଇକି ଥିଲା। ଆମ୍ବ ଗଛ ଆଉ ବହୁତ ଅନାବନା ଗଛ ଦ୍ୱାରା ଏସବୁ ଜାଗା ଗୁଡ଼ାକ ଆଦୃତ ହେଇକି ଥିଲା। ତାପରେ ଧୀରେ ଧୀରେ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ନିର୍ମାଣ କରାଗଲା। ଛୋଟ ମନ୍ଦିର ଥିଲା ପ୍ରଥମେ, ତାପରେ ମନ୍ଦିର ନିର୍ମାଣ କରାଗଲା। ତାପରେ ଏପଟେ ଯଜ୍ଞ ଘର ଦେଖୁଛନ୍ତି ଆପଣମାନେ, ଯଜ୍ଞ ଘର ପ୍ରସ୍ତୁତ କରାଗଲା। ତାପରେ ଧୀରେ ଧୀରେ ସମସ୍ତଙ୍କ ସହଯୋଗରେ ଏସବୁ କାମ ଆଗେଇ ଚାଲିଛି ଏବଂ ଆଗକୁ ଏଇ କାମ ଗୁଡ଼ିକ କିଭଳି ଭାବରେ ଆହୁରି ସରସ ସୁନ୍ଦର ହେଇପାରିବ, ଗ୍ରାମବାସୀଙ୍କର ପ୍ରଚେଷ୍ଟା ବହୁତ ଏବଂ ସହଯୋଗ ମଧ୍ୟ ରହିଛି ବହୁତ ଲୋକଙ୍କର। ଆଖପାଖ ଗାଁ ଲୋକଙ୍କ ମାନଙ୍କର ବି ମଧ୍ୟ କିଛି ସହଯୋଗ ରହିଛି। ସମସ୍ତଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ। ଏବେ ଏସବୁ ସବୁ ସିମେଣ୍ଟ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି। କାରଣ ଆସନ୍ତା ଯେଉଁ ଜାଗର ଉତ୍ସବ ହେବ ଆମ ଗାଁରେ, ସବୁଠାରୁ ଆମ ଗାଁର ଗଣପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଜାଗର ଉତ୍ସବ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ବହୁତ ବଡ଼ ଉତ୍ସବ ହୁଏ। ଜାଗର ଠାରୁ ଧରିକି ମାନେ 4-5 ଦିନ ଲଗାତାର ଯାତ୍ରା ପାଲା, ରାମଲୀଳା ଏସବୁ ହୁଏ। ତ ସେଥିପାଇଁ କାମ ପୁରା ଜୋରଦାର ଚାଲିଛି। ଯେହେତୁ ଜାଗର ଆସୁଛି, ଜାଗର 16, 15 ତାରିଖ ଜାଗର, 16 ତାରିଖରେ ଯେଉଁ ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି, 32-33 ଫୁଟର ଉଚ୍ଚତା ପ୍ରାୟ ରହିଛି, ତ ଏହାକୁ ପ୍ରତିଷ୍ଠା କରାଯିବ। ସେଥିପାଇଁ ଜୋରସୋରରେ ପୁରା କାମ ଲାଗିଛି। ଏଠାରେ ବର୍ତ୍ତମାନ ବଜୁରୀ ପୁରା ଲୋଡ୍ କରିବାରେ ବ୍ୟସ୍ତ ଅଛନ୍ତି ଅମରେଶ ବାବୁ ଆମର, ଯିଏକି ଆମର ପକ୍ଷୀ ବାବା ନାମରେ ସମସ୍ତେ ଜାଣିଛନ୍ତି। ଇଏ ବର୍ତ୍ତମାନ ଯୁବକ ଯେତକ ଅଛନ୍ତି, ବର୍ତ୍ତମାନ ଆଙ୍କର ଇଏ ସବୁ ହେଡ୍। ଆଙ୍କୁ ସମସ୍ତ ପିଲାଙ୍କୁ ମେଳ କରିକି ଇଏ ଯାହା ହଉ କାମ ସୁରୁଖୁରୁରେ ଚଲେଇଛନ୍ତି ବର୍ତ୍ତମାନ। ଯାହା ହଉ, ଏଠି ଯେଉଁ ପିଲାଟିକି ଦେଖୁଛନ୍ତି, ଇଏ ଘରେ କୋଉଦିନ କୁଟା ଖଣ୍ଡକୁ ଦିଖଣ୍ଡ କରିବା ପିଲା ନୁହଁ। ଯାହା ହଉ, ଆଜି ଠାକୁରଙ୍କ ପାଇଁ କିଛି ନା କିଛି କାମ କରୁଛି। ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ କୁରକୁରି ଗୁରା ପିଲାବେଳୁ ଖାଇବା ଅଭ୍ୟାସ ରଖିଛି, ଏଇଟା ଟିକେ ଛାଡ଼ିଦେଲେ ଭଲ ହୁଅନ୍ତା। ଯାହା ହଉ, ସାହାଯ୍ୟ କରୁଛି, ବଡ଼ କଥା। ପିଲାମାନଙ୍କର ସହଯୋଗ ରହିଛି ବହୁତ, ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ ରହିଛି। ଏପଟେ ଆମର ଚାହା ବର୍ତ୍ତମାନ ଆସିକି ପହଞ୍ଚିଗଲାଣି। ବାଲି ପକେଇଦେ ତୋ କମ ସେ କଣ କହୁଛି, ତା ବାଲି ପକେଇଦବ। ଆରେ, ଜବର ଜୋର ତାତିଛି। କି ତତଲା ଭାଇ! ତ ବର୍ତ୍ତମାନ ସବୁ କାମ ସରିଯାଇଛି। ଏବେ ଯେଉଁଗୁଡ଼ାକ ଆପଣ ଦେଖୁଥିଲେ ଟିକେ ପୂର୍ବରୁ, ଲୋକ ଲାଗି ସବୁ କାମ କରୁଥିଲେ, ଏଗୁଡ଼ା ସବୁ ସିମେଣ୍ଟ ହେଉଥିଲା। ତ ଏଇଟା ସବୁ ସିମେଣ୍ଟ ସରିଯାଇଛି। ଏବେ ଖାଲି ତାପରେ ଜଷ୍ଟ ଖାଲି ମାର୍ବଲ ପଡ଼ିବ ଟିକେ। ମାର୍ବଲ ପଡ଼ିଲା ପରେ ଏସବୁ ଆଉ ଟିକେ ସୁନ୍ଦର ଦେଖାଯିବ। ଆଉ ଏଇ ଯେଉଁ ଭ୍ୟାକେନ୍ସି ଜାଗା ଗୁଡ଼ା ରହିଛି, ଏପଟ ସାଇଡ଼୍ରେ ସବୁ ଛୋଟ ଛୋଟ ଫୁଲ ଗଛ ଲାଗିବ, ଯେଉଁଟାକି ସୁନ୍ଦର ଦେଖାଯିବ। ଆଉ ଏପଟ ସାଇଡ଼୍ରେ ଯେଉଁଗୁଡ଼ା ଏଇ ସବୁ ବର୍ଡ଼ର ହେଇଛି, ସେ ଯେଉଁ ଗଛ ଅଛି, ସେଇ ଗଛର ଟାଇପ୍ର ସବୁ ଲାଗିବ ସେପଟେ ସୁନ୍ଦର ଦେଖାଯିବା ପାଇଁ। ଏଇ ଯେଉଁ ଭ୍ୟାକେନ୍ସି ଜାଗା ଗୁଡ଼ା ଏଇରା ସବୁ ରହିଛି, ଫାଙ୍କା ଜାଗା ଗୁଡ଼ା, ଏଇ ଫାଙ୍କା ଜାଗା ଗୁଡ଼ା ସବୁ ଲାଗିବ ଆମର ଛୋଟ ଛୋଟ ଘାସ, ଯେଉଁଗୁଡ଼ା ପାର୍କ ମାନଙ୍କରେ ଲାଗେ, ପ୍ରାୟତଃ ଦେଖିଥିବେ। ତ ସେଇଗୁଡ଼ିକ ସବୁ ଏଇଠି ଲାଗିବ, ଏପଟେ ଲାଗିବ, ସେପଟ ରାସ୍ତାରେ ଲାଗିବ। ଆଉ ଏପଟ ଟିକେ ଆଉ ଟିକେ ସିମେଣ୍ଟ ବି ହେବ ସେପଟକୁ ଯିବା ପାଇଁ। ଯେହେତୁ ଏସବୁ ହେବାର ପ୍ଲାନିଂ ନଥିଲା, ହଠାତ୍ କିନି ଗାଁ ଯାହା ଗ୍ରାମବାସୀଙ୍କ ସହଯୋଗରେ ସବୁ କାମ ହେଉଛି। ଆଉ ଏଇଟା ରାସ୍ତା ରହିଛି ପୁରା ସେପଟୁ ଗାଁରୁ ଆସିବା ପାଇଁ। ଏପଟେ ଖେଳ ପଡ଼ିଆ ତ ରହିଲା, ଆପଣମାନେ ଦେଖିଥିବେ। ଆଉ ଏପଟେ ତ ରୋଷେଇ ଘର ରହିଲା। ଏମିତି ହେଇକି କାମ ଚାଲିଛି ଆରାମସେ। ଆଜିର କାମ ଯାହା ଦେଖିଥିଲେ ଆପଣମାନେ, ସରିଲା। ପୁଣି ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ସବୁ କାମ ହେବ। ଯେହେତୁ ପ୍ରତିବର୍ଷ ଆମର ଜାଗର ଟାଇମ୍ରେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ବହୁତ ଗହଳି ହୁଏ ଏଠାରେ। ଆମ ଏ ଆଖପାଖ ଅଞ୍ଚଳରେ ବହୁତ ମାନେ ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ। 5 ଦିନ 6 ଦିନ ଯାତ୍ରା ହୁଏ। ତ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଯାହା ସବୁ ହେବ କାମ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କରିବି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ।